ପିଲାମାନେ ଅଷ୍ଟମ ଶ୍ରେଣୀର ଇତିହାସ କ୍ଲାସକୁ ତୁମମାନଙ୍କୁ ପୁଣି ସ୍ୱାଗତ। ଗତ କ୍ଲାସରେ ଆମେ ଇଂରେଜ ଶାସନର ଭାରତର ଉପରେ ପ୍ରଭାବ ଏ ବିଷୟରେ ପାଠ କରିଥିଲେ। ତୃତୀୟ ଅଧ୍ୟାୟରେ ତାର ପରବର୍ତ୍ତୀ କାଳାଂଶରେ ଆଜି ଆମେ ପାଠ କରିବା କିପରି ଭାରତରେ ଇଂରେଜ ଶାସକମାନେ ଶିକ୍ଷା ଉପରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ପ୍ରଥମେ ଶିକ୍ଷା ବଦଳାଇବାକୁ ଚାହିଁଥିଲେ, ଭାରତର ପାରମ୍ପରିକ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହିଁଥିଲେ। ଯେପରି ଶିକ୍ଷା ବ୍ୟବସ୍ଥା ସେମାନଙ୍କର ଶାସନ କାର୍ଯ୍ୟରେ ସହାୟକ ହେବ ସେହିଭଳି ଶିକ୍ଷା ବ୍ୟବସ୍ଥା ସେମାନେ ପ୍ରଚଳନ କରିବାକୁ ଚାହିଁଥିଲେ ଓ ଯେପରି ଶିକ୍ଷା ବ୍ୟବସ୍ଥା ମିଶିଆରୀମାନଙ୍କୁ ସେମାନଙ୍କର ଧର୍ମାନ୍ତରଣ କାର୍ଯ୍ୟରେ ସହଯୋଗ କରିବ ସେଭଳି ଶିକ୍ଷା ବ୍ୟବସ୍ଥାକୁ ଗ୍ରହଣ କରିବାକୁ ମିଶନାରୀମାନେ ମଧ୍ୟ ଦାବି କରିଥିଲେ। ଆଉ ଏହି ଦାବି ଆଗରେ ଇଂରେଜ ସରକାର ମୁଣ୍ଡ ନୁଆଇଥିଲେ ଏବଂ ଇଂଲଣ୍ଡର ପାର୍ଲାମେଣ୍ଟରେ ଶିକ୍ଷାର ପରିବର୍ତ୍ତନ ପାଇଁ ମଧ୍ୟ ବିଭିନ୍ନ ଆଇନ ପ୍ରଣୟନ ହୋଇଥିଲା। ତା ଭିତରୁ ଗୋଟିଏ ଆଇନ କରିଥିଲେ ଚାର୍ଟର ଆଇନ। ଆଜି ଗୋଟିଏ ପୁଣି ସେହି ଶିକ୍ଷା ବ୍ୟବସ୍ଥା ଉପରେ କିଛି ପରିବର୍ତ୍ତନର ପାଠ ପଢ଼ିବେ। ଏଥିରେ ଜଣେ ଇଂରେଜ ଶାସକ, ଆମ ନାଁ ଥିଲା ଲର୍ଡ ମାକ୍ଲେ। ଇଏ ହେଉଥିଲେ ଭାରତର ଅଧପତନର ମୁଖ୍ୟ କାରଣ। ଏହି ବ୍ୟକ୍ତି ଭାରତର ସଂସ୍କୃତି, ଭାରତର ସାମାଜିକ ବ୍ୟବସ୍ଥା, ଭାରତର ପରମ୍ପରା, ଭାରତୀୟମାନଙ୍କର ମାନସିକ ଅବସ୍ଥା ଏହାର ପରିବର୍ତ୍ତନ କରିବା ପାଇଁ ଲର୍ଡ ମାକ୍ଲେଙ୍କର ଶିକ୍ଷାନୀତି ଆଉ ଦାୟୀ ଓ ଏହି ଲର୍ଡ ମାକ୍ଲେଙ୍କ ନୀତିକୁ ଇଂରେଜ ସରକାର ମଧ୍ୟ ତାଙ୍କ ଶାସନର ଅନ୍ତ ପର୍ଯ୍ୟନ୍ତ ଚାଲୁ ରଖିଥିଲେ। ଆଉ ଦୁର୍ଭାଗ୍ୟର ବିଷୟ, ଆମ ଦେଶର ଶାସକମାନେ ମଧ୍ୟ ଏହି ନୀତିରେ କୌଣସି ପରିବର୍ତ୍ତନ ଆଣିନଥିଲେ। ତେବେ ଲର୍ଡ ମାକ୍ଲେ କିଏ? ଇଏ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର କାର୍ଯ୍ୟକାରୀ ପରିଷଦର ଜଣେ ଆଇନ ସଭ୍ୟ ଥିଲେ ଲର୍ଡ ମାକ୍ଲେ। 1835 ମସିହାରେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କଲେ। ବହୁତ ତର୍କ ବିତର୍କ ପରେ ଇଂଲଣ୍ଡର ବୁଦ୍ଧିଜୀବୀମାନ ଭିତରେ ବହୁତ ତର୍କ ବିତର୍କ ଚାଲିଲା ଭାରତରେ କି ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିବ। ଶେଷରେ 1835 ମସିହାରେ ଲର୍ଡ ମାକ୍ଲେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କଲେ। ଏହା ସପକ୍ଷରେ ସେ କ'ଣ ଯୁକ୍ତି କଲେ? ଭାରତରେ ପ୍ରଚଳିତ ପ୍ରାଚୀନ ଶିକ୍ଷା ବ୍ୟବସ୍ଥା ଏ ଯଥେଷ୍ଟ ନୁହେଁ। ଯାହାଦ୍ୱାରା ଭାରତୀୟମାନେ ଶିକ୍ଷିତ ହୋଇପାରୁନାହାନ୍ତି, ବିଜ୍ଞାନ ସେ ଜାଣିପାରୁନାହାନ୍ତି, ପାଶ୍ଚାତ୍ୟ ଜୀବ ଚିନ୍ତାଧାରା ସେ ଜାଣିପାରୁନାହାନ୍ତି, ଏଭଳି ଯୁକ୍ତି କଲେ। ଏବଂ ସେ ଯୁକ୍ତି କଲେ ଯେ ଆମେ ସାମୂହିକ ଭାବେ ଆଧୁନିକ ଶିକ୍ଷା ବ୍ୟବସ୍ଥାକୁ ପ୍ରଚଳିତ କରିହେବ ନାହିଁ। ତେଣୁ ଇଂରାଜୀ ମାଧ୍ୟମରେ କିଛି ବ୍ୟକ୍ତିଙ୍କୁ ଇଂରାଜୀ ଶିକ୍ଷା ଦିଆଯିବ ଓ ସେ ବ୍ୟକ୍ତିମାନଙ୍କ ମାଧ୍ୟମରେ ଭାରତବର୍ଷରେ ପାଶ୍ଚାତ୍ୟ ଶିକ୍ଷାର ପ୍ରବର୍ତ୍ତନ କରାଯିବ। ଏହିଭଳି ସେ ଯୁକ୍ତି ରଖିଥିଲେ। କାରଣ ସାମୂହିକ ଭାବେ ସମସ୍ତ ଭାରତବାସୀଙ୍କୁ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କରିବା ବ୍ୟୟବହୁଳ ଅଟେ। ସେଥିପାଇଁ ସେ କିଛି ଲୋକଙ୍କୁ ଇଂରାଜୀ ମାଧ୍ୟମରେ ଶିକ୍ଷା ଦେଇ ସେମାନଙ୍କ ଦ୍ୱାରା ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ କରିବା ପାଇଁ ବ୍ୟବସ୍ଥା ଯୁକ୍ତି ବାଢ଼ିଲେ। ଏହାଦ୍ୱାରା କ'ଣ ଆଉ ଲାଭ ହେବ? ସେ ଯୁକ୍ତି କଲେ ଏହାଦ୍ୱାରା ଯେତେବେଳେ ଯେଉଁ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା ଭାରତକୁ, ତା'ର ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ କିଛି କିରାଣୀ ଓ ତଳ ସ୍ତରର କର୍ମଚାରୀ ଦରକାର ପଡ଼ୁଥିଲେ। ତେଣୁ ସେ ଯୁକ୍ତି କଲେ ଯଦି ଭାରତରେ କିଛି ଲୋକଙ୍କୁ ଇଂରାଜୀ ଶିକ୍ଷା ଦେବା, ସେମାନେ ଆମର ଏହି କିରାଣୀ ଭାବେ କାମ କରିବେ ଏବଂ ନିମ୍ନ ସ୍ତରର ଯେଉଁ କାର୍ଯ୍ୟ ଆମର ରହିଛି ସେ ତଳତଳିଆ କର୍ମଚାରୀ ଭାବେ ଆମର କାମ କରିବେ। ଇଂରେଜମାନେ ଆମର ଅଫିସର ରହିବେ ଏବଂ ଏ ଯେଉଁ ଇଂରାଜୀ ଶିକ୍ଷା ଲାଭ କରିଥିବା ଯେଉଁ ଭାରତୀୟମାନେ ଏମାନେ ତଳ ସ୍ତରର କର୍ମଚାରୀ ଭାବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାମ କରିବେ ଓ ଭାରତର ଶାସନରେ ଇଂରେଜମାନଙ୍କୁ ସହଯୋଗ କରିବେ। ଆଉ ପରବର୍ତ୍ତୀ ସମୟରେ ସେୟା ମଧ୍ୟ ହୋଇଥିଲା। ଏବଂ ସେଥିପାଇଁ ସେମାନେ କ'ଣ କଲେ? ମାତୃଭାଷାର ଶିକ୍ଷାକୁ ଗୁରୁତ୍ୱ ଦେଲେ ନାହିଁ। କହିଲେ ଲର୍ଡ ମାକ୍ଲେ ଯେ ମାତୃଭାଷାର ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ନାହିଁ। ଆମ ମୁଖ୍ୟତଃ ମାତୃଭାଷା ଥିଲା ସଂସ୍କୃତ ଏବଂ ପ୍ରତ୍ୟେକ ରାଜ୍ୟର ଅଲଗା ଭାଷା ଥିଲା। ମାତୃଭାଷାର ଶିକ୍ଷାକୁ ଗୁରୁତ୍ୱ ଦେଲେ ମାତୃଭାଷାରେ ଶିକ୍ଷିତ ଲୋକମାନେ ଦେଶାତ୍ମବୋଧ, ଦେଶଭକ୍ତିରେ ତା ମଧ୍ୟ ଜାଗ୍ରତ ହେଉଛି। ସଂସ୍କୃତି, ଆମ ଦେଶର ସଂସ୍କୃତି, ସଭ୍ୟତା ପ୍ରତି ସ୍ନେହ ଭାବ ଜାଗ୍ରତ ହେଉଛି। ମାତୃଭାଷାର ସେ ଗୁରୁତ୍ୱ କମାଇ ଦେଲେ। ଏହାଦ୍ୱାରା କ'ଣ ହେବ? ମାତୃଭାଷା ଶିକ୍ଷା ନ ଦେଲେ
उपनिवेशवाद यदि मातृभाषा शिक्षा दि जाए यह उपनिवेशवाद हानि कर क्षति कर मातृभाषा शिक्षा को गुरुत्व कमी जाए। यही नीति को इंग्रेज सरकार शेष पर्यंत आम शासन शेष पर्यंत लागू करते। भारत में ये जो माइक्रोवेव शिक्षा नीति को भारत में आधुनिक बुद्धिजीवी विरोध करते प्रचलन कराई लागू कराई किंतु बुद्धिजीवी मन में विरोध सृष्टि होता और अनेक इंग्रेज बुद्धिजीवी विरोध करते। कारण कौन थे अच्छा युद्ध करते किसी लोक इंग्रेज शिक्षा दवा अपेक्षा समस्त भारतवासी को शिक्षित करवा इंग्रेज सरकार दायित्व समस्त भारतवासी शिक्षित हवा दरकार। बोले माइक्रोवेव नीति प्रचलन है भारत जो पारंपरिक शिक्षा व्यवस्था चाकशाड़ी था आम जो गाँ गाँव शिक्षा व्यवस्था थी शिक्षा बंद कर दिया से विरोध कले बोले समस्त भारतवासी को शिक्षित कराया इंग्रेज सरकार दायित्व। तेणु यार विरोध करने इंग्रेज सरकार युक्ति को ग्रहण कर। तेणु 1854 ख्रीष्टाब्द वुड्स डिस्पैच शिक्षा संबंधी एक दस्तावेज प्रस्तुत है। से दस्तावेज नाम था वुड्स डिस्पैच दस्तावेज शिक्षा संबंधी दस्तावेज प्रस्तुत है। दस्तावेज किए प्रस्तुत करते कौन जाते कंपनी नियंत्रण बोर्ड जड़े सभापति चार्ल्स वुड नाम था चार्ल्स वुड कौन नाम था चार्ल्स वुड। ये वुड्स डिस्पैच नाम शिक्षा संबंधी दस्तावेज प्रस्तुत करते। याद्वारा कौन हम ना गण शिक्षा को गुरुत्व दी अर्थात भारत में आगे किसी व्यक्ति इंग्रेज शिक्षा करेंगे से विरोध कर सारा भारत समस्त लोक शिक्षित कर उपाय अवलम्बन कर गण शिक्षा सामूहिक शिक्षा गुरुत्व दी। प्रत्येक प्रदेश में गोटे शिक्षा विभाग खोल 1857 यार प्रभाव फलस्वरूप कौन है 1857 मसीह कलिकता बम्बे और मद्रास जो विश्वविद्यालय खोल तीनो विश्वविद्यालय भारतवर्ष में आरंभ है कलिकता बम्बे और मद्रास एवं आमर 1868 मसीह आनंद मठ रचयिता आमर बंकिम चंद्र चटर्जी 1868 मसीह प्रथम विश्वविद्यालय उपाधि हासिल करते। 1868 मसीह आम राज्य कटक ठारे एक कॉलेज प्रतिष्ठा होता कि से कॉलेज में 2 वर्ष पढ़ार व्यवस्था था और से कॉलेज पास होने बीए पढ़ाई कलिकता रेसिडेंसी कॉलेज में नाम लिखा पड़ता बीए पढ़ाई कटक ठारे कॉलेज में 2 वर्ष पढ़ार व्यवस्था था। परवर्त समय आम कटक ठारे प्रतिष्ठा कॉलेज आमर इंग्रेज प्रशासक टी.ई. रेवेन्सा नाम था टी.ई. रेवेन्सा रेवेन्सा नाम कटक ठारे प्रतिष्ठित कॉलेज नाम रेवेन्सा कॉलेज बोली परिवर्तन कराइला। कटक कॉलेज नाम परिवर्तन कर रखा रेवेन्सा कॉलेज इंग्रेज शासक इंग्रेज प्रशासक टी.ई. रेवेन्सा आज पर्यटन से नाम आम राज्य प्रचलित अच्छी से टी रेवेन्सा आम से पराधीनतार संतक भाव में आज आम रखीचे आम भारतीय मैंने जो पराधीन संतक को भूलिया आज आम चेष्टा करना यह दुर्भाग्य विषय। आम देश अनेक आम राज्य अनेक शहीद अनेक महापुरुष होगा सत्वे विदेशी शासन ना आज पर्यंत आम राज्य एक प्रमुख विश्वविद्यालय नाम स्थापित हो रही नाम रही आम देश या बड़ी बड़ दुर्भाग्य कौन थी भाई आम देखा आज पर्यटन स्वाधीन हो सत कि से पराधीनतार मानसिकता पराधीनतार संतक को आम आज जाए आम मन भर साइड रखुचे आ दूरे पारे दूरिया दरकार अच्छे स्वाधीन चेता और देशभक्त मान दायित्व हो संतोष सब लिभा दरकार भाव पराधीनतार मानसिकता दूरिया दरकार आम देश को एक परम भविष्यशाली स्वाधीन चेता शक्तिशाली राष्ट्र प्रयोग कर प्रथम भूमिका होची स्वाधीनता जो संतोष को लोप कर आज अच्छी आम परवर्ती काल से पुणी अन्य विषय पाठ